ହାତରେ ଛାଞ୍ଚୁଣି ଖାନ୍ଦେ ଖଡ଼ିକା ନେଇ ଓହୋ ଯାଉଛି ଦେଖଲ ଘର କାମ କରିବା ପାଇଁ। ତାହେଲେ ମୋ ଗୀତଟା କେମିତି ଲାଗିଲା? ଆଲୋ ତୁ ତ ହ୍ୟୁମାନ ସାଗରକୁ ଫେଲ୍ କରିଦେଲୁ ଆଉ। ଏଇଠି ମୋ ରଙ୍ଗ ପେଟି ଆଉ ବସ୍ତ୍ରମାନଙ୍କୁ ସବୁ ସଜେଇକି ରଖିଲା ପରେ ମୁଁ ଯାଇଥିଲି ଘରଟାକୁ ଚିକଚାକ୍ କରିଦେଲି। ଆଉ ହାତର ମେସିନ୍ଟା ଚାଲିଛି ବେଲେ ପେଟର ମେସିନ୍ଟା କେମିତି ବନ୍ଦ ହେବ? ତ ଏଠି ମା ପୁଅ ବସିକି ଖାଇ ଦେଇଥିଲୁ ମଲେଇ। କଥାରେ ଅଛି ପରା ଶୋଇବା ପୁଅର ଭାଗ ବୁଡ଼େ ବୋଲିକି। ପୁଅ ଶୋଇପଡ଼ିଥିଲା ବୋଲିକି ଦହିବରା ଆଳୁଦମ୍ ଏକା ଏକା ବସିକି ଖାଇଲି। ତାପରେ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ସରପ୍ରାଇଜ୍ ଦେଖେଇବି, ଦେଖନ୍ତୁ ମୋର କେମିତିକା କାମ। ଆଜି ଆମ ଲାଟ୍ ସାହେବ କହିକି ଯାଇଛନ୍ତି ଏଇଟା ଯଦି ସଫା ନ ହେଲା ତାହେଲେ ତମର ଏଇ ଲୁଗାଗୁଡ଼ାକ ରଜରେ ସବୁ ବାଣ୍ଟି ଦେବି, ସମସ୍ତେ ଦୋଳି ବୋଇକି ଖେଳିବେ। ସେଥିଲାଗି ଏଇଠି ଧାଏଁ ଧାଏଁ ସଫା କରିକି ଏଇଠି ଦେଖ ଲୁଗାଗୁଡ଼ାକୁ ଦେଖି ଦେଉଛି। ଏଇଟା ସବୁ ମୋତେ ମହତ ମିଳିଛି। ମୋ ପୁଅ ଯେତେବେଳେ ବାହା ହେବ ସମସ୍ତଙ୍କୁ ବାଣ୍ଟି ଦେବି। କେତେ ସୁନ୍ଦର ବୁଦ୍ଧି ନା ମୋର କହିଲେ। ତାପରେ ବର୍ଷା ହେଇଥିଲା ବୋଲି ମା ପୁଅ ଏଠି ବେଙ୍ଗ ବେଙ୍ଗୁଲି ପରି ଟିକେ ଡେଇଁଲୁ। ତାପରେ ଗୋଟେ ଟମାଟର କଞ୍ଚା ଟମାଟର ଲୁଣ ପାଣିଟେ କରିଥିଲୁ। ଆଲୋ ତୁ ତ ପୁରା ଅଳସୀଟା ଆଉ, କଞ୍ଚା ଟମାଟୋକୁ ବି ଖାଇଦେଲୁ।